ଦର୍ଶକ ବନ୍ଧୁ, ଆପଣ କେବେ ନା କେବେ ଆମ ଦେଶର ଆର୍ମି, ଏୟାରଫୋର୍ସ କିମ୍ବା ନେଭି କର୍ମଚାରୀମାନେ ସଲ୍ୟୁଟ୍ କରିଥିବାର ଦେଖିଥିବେ। ସେ ଲାଇଭ୍ ପ୍ୟାରେଡରେ ହଉ କିମ୍ବା ମୁଭିରେ, ସେନା କର୍ମଚାରୀମାନେ ସଲ୍ୟୁଟ୍ କରି ସମ୍ମାନ ଦେବାର ଆମେ ଦେଖିଥାଉ। ଯଦି ଆପଣ କେବେ ଭଲସେ ଦେଖିଥିବେ, ତାହେଲେ ନୋଟିସ୍ କରିଥିବେ କି ସବୁ ସେନାମାନେ ଅଲଗା ଅଲଗା ଟାଇପ୍ର ସଲ୍ୟୁଟ୍ କରିଥାନ୍ତି। ଯଦି ବି କେବେ ଆପଣ ନୋଟିସ୍ କରିନାହାନ୍ତି, ତାହେଲେ ଜାଣି ରଖନ୍ତୁ କି ଇଣ୍ଡିଆନ୍ ଆର୍ମି, ନେଭି ଆଉ ଏୟାରଫୋର୍ସ ତିନିଟି ଯାକ ସେନା ଆମ ଭାରତର ହୋଇଥିଲେ ମଧ୍ୟ ସେମାନଙ୍କ ସଲ୍ୟୁଟ୍ର ଷ୍ଟାଇଲ ଅଲଗା ଅଲଗା ଟାଇପ୍ର ହୋଇଥାଏ। ତ ଆଜିର ଏହି ଭିଡିଓରେ ସେଇ ତିନିଟି ଟାଇପ୍ର ସଲ୍ୟୁଟ୍ର ପ୍ରକୃତ କାରଣ ଓ ଅର୍ଥ ଜାଣିବା। ଦେଖନ୍ତୁ, ପ୍ରତ୍ୟେକ ଟାଇପ୍ର ସଲ୍ୟୁଟ୍ରେ ସିନିୟରଙ୍କୁ ସମ୍ମାନ ଦେବା ସହ କିଛି ନା କିଛି ଇମ୍ପୋର୍ଟାଣ୍ଟ ଅର୍ଥ ରହିଛି। ପ୍ରଥମେ ଇଣ୍ଡିଆନ୍ ଆର୍ମିକୁ ଦେଖିଲେ ସେମାନଙ୍କ ସାଲ୍ୟୁଟ୍ର ଷ୍ଟାଇଲଟି ବହୁତ ପପୁଲାର, ଯୋଉଥିରେ କି ହାତର ପାପୁଲିକୁ ସାମ୍ନାରେ ଥିବା ବ୍ୟକ୍ତିଙ୍କ ଆଡକୁ 100% ଫେସ୍ କରି ସଲ୍ୟୁଟ୍ କରାଯାଏ। ଏହାଦ୍ୱାରା ସଲ୍ୟୁଟ୍ ପାଉଥିବା ଅଫିସର ବୁଝିପାରନ୍ତି କି ସଲ୍ୟୁଟ୍ କରୁଥିବା ବ୍ୟକ୍ତି ଲୁଚେଇକି କିଛି ହତିଆର ରଖିନାହାନ୍ତି ଓ ସେଥିପାଇଁ ସେ ତାଙ୍କ ଉପରେ ବିଶ୍ୱାସ କରିପାରିବେ। ଏବେ ଜାଣିବା ଆମ ଇଣ୍ଡିଆନ୍ ନେଭିଙ୍କ ସାଲ୍ୟୁଟ୍ର ଷ୍ଟାଇଲ ବିଷୟରେ। ଇଣ୍ଡିଆନ୍ ନେଭିରେ ହାତର ପାପୁଲିକୁ ତଳକୁ କରି ରଖି କପାଳ ଆଡକୁ 90 ଡିଗ୍ରୀ ଆଙ୍ଗେଲରେ ସଲ୍ୟୁଟ୍ କରାଯାଏ। ଆକ୍ଚୁଆଲି ଏହି ସଲ୍ୟୁଟ୍ର ଷ୍ଟାଇଲ ପଛରେ କିଛି ଇତିହାସ ରହିଛି। ଦେଖନ୍ତୁ, ବହୁତ ବର୍ଷ ପୂର୍ବରୁ ଯେତେବେଳେ ନେଭିର କର୍ମଚାରୀମାନେ କାମ କରିବା ବେଳେ ତାଙ୍କ ହାତ ଅଏଲ ଓ ଗ୍ରୀସରେ ମଇଳା ହେଇଯାଉଥିଲା, ସେମାନଙ୍କୁ ମଇଳା ହାତ ଦେଖେଇ ସଲ୍ୟୁଟ୍ କରିବାକୁ ଖରାପ ଲାଗୁଥିଲା। ତାଙ୍କୁ ଲାଗୁଥିଲା କି ଏହାଦ୍ୱାରା ସିନିୟର ମାନେ ଅସମ୍ମାନିତ ହେବେ। ସେଥିପାଇଁ ସେମାନେ ସିନିୟରଙ୍କୁ ମଇଳା ହାତ ନ ଦେଖେଇ ସଲ୍ୟୁଟ୍ କରିବା ପାଇଁ ହାତ ତଳକୁ ଫେସ୍ କରି ସଲ୍ୟୁଟ୍ କରିବାର ଷ୍ଟାଇଲ ଷ୍ଟାର୍ଟ କରିଥିଲେ। ଆଉ ସେବେଠାରୁ ସେହି ସଲ୍ୟୁଟ୍ର ପ୍ରଥା ଭାରତୀୟ ନୌସେନାରେ ରହି ଆସିଛି। ଏବେ ଜାଣିବା ଆମ ଇଣ୍ଡିଆନ୍ ଏୟାରଫୋର୍ସର ସଲ୍ୟୁଟ୍ର ଷ୍ଟାଇଲ ବିଷୟରେ। ଦେଖନ୍ତୁ, ଆଗରୁ ଇଣ୍ଡିଆନ୍ ଏୟାରଫୋର୍ସର ସଲ୍ୟୁଟ୍ ଇଣ୍ଡିଆନ୍ ଆର୍ମିର ସାଲ୍ୟୁଟ୍ ଭଳି ହିଁ ଥିଲା। କିନ୍ତୁ ଦୁଇଟି ଟାଇପ୍ର ସେନାର ଅଲଗା ଅଲଗା ସଲ୍ୟୁଟ୍ର ଟାଇପ୍ କରିବା ପାଇଁ 2006 ମସିହାରୁ ନୌସେନା ପାଇଁ ନୂଆ ସଲ୍ୟୁଟ୍ର ଗାଇଡଲାଇନ ଜାରି ହେଇଥିଲା, ଯାହାପରେ ଇଣ୍ଡିଆନ୍ ଏୟାରଫୋର୍ସରେ ହାତକୁ ମୁଣ୍ଡ ଆଡକୁ କରି 45 ଡିଗ୍ରୀ ଆଙ୍ଗେଲରେ ସଲ୍ୟୁଟ୍ କରାଯାଏ। ଏହି ସଲ୍ୟୁଟ୍ଟି ଗୋଟେ ବିମାନ ଆକାଶ ଆଡକୁ ଉଡ଼ିବାର ସାଇନ୍ ହୋଇଥାଏ। ଏହା ମଧ୍ୟ ଆମ ବାୟୁସେନାର motto "Touching the sky with glory", ମାନେ ଗୌରବ ସହିତ ଆକାଶକୁ ଛୁଇଁବାକୁ ବି ମନେ ପକେଇଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ତିନିଟି ସେନାର ସଲ୍ୟୁଟ୍ର ଅଲଗା ଅଲଗା ଅର୍ଥ ଆପଣ ବୁଝିପାରିଥିବେ। ଆଗକୁ ଏମିତି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।